ହାଇ ସାଙ୍ଗମାନେ, ଆଜି ଆମର ଭାକୁର ମାଛ ଆସିଛି। ତା ସହିତ ଭାକୁର ମାଛର ମୁଣ୍ଡ ବି ଆସିଛି। ଦେଖନ୍ତୁ, ତା ପାଟି ଭିତରେ ଦେଖନ୍ତୁ କେତେ ପରିଷ୍କାର କରିଦେଇଛି। ତାକୁ ଭଲସେ ପରିଷ୍କାର କରି ଧୋଇଦେଲୁ। ଧୋଇ ଦେଇକି ସଫା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଭାକୁର ମାଛର ମୁଣ୍ଡ ଆଉ ଭାକୁର ମାଛ। ଆସନ୍ତୁ, ଦେହରେ ଲୁଣ ହଳଦୀ ଦେଇ ଭଲସେ ଗୋଳେଇ ଦେଇଛି। ଭଲ ପରିଷ୍କାର କରି ତା ଭିତରେ ବି ଦେଖନ୍ତୁ ହଳଦୀ ଲୁଣକୁ ଭଲସେ ଦେଇଛି। ଭାକୁର ମାଛର ମୁଣ୍ଡ ଦେଖନ୍ତୁ, ଭାକୁର ମାଛ ଭଜା ରେଡ଼ି ହେଇଗଲା। ଏଥର ଦେଖନ୍ତୁ, ଆମର ତା ସାଙ୍ଗରେ ଆସିଛି ବି ଚୁନା ମାଛ ମସଲା। ଆମର ତା ସହିତ ଅଦା, ରସୁଣ, ସୋରିଷ ମସଲା ରେଡ଼ି। ଚୁନା ମାଛରେ ପତ୍ର ପୋଡ଼ା କରାଯିବ। ଦେଖନ୍ତୁ, ଇଏ ହେଉଛି ଚୁନା ମାଛ। ତାକୁ ଭଲସେ ତେଲ ମସଲା ଦେଇ ଗୋଳେଇ ଦେଇଛି। ପରିଷ୍କାର କରିକି ବାନ୍ଧିଦେବେ। ଦେଖନ୍ତୁ, ସୋରିଷ ତେଲ ଟିକେ ପକେଇକି ଭଲସେ ଗୋଳେଇଲୁ। ଇଏ ହେଉଛି ଆମର ଭାକୁର ମାଛ ପାଇଁ ପ୍ରସ୍ତୁତ ହେଇଛି ମସଲା। ନା। ଅଦା ରସୁଣ ପେଷ୍ଟର ମସଲା ହେଇଛି। ଦେଖନ୍ତୁ, ଏବେ ଆମେ ମାଛ ମୁଣ୍ଡକୁ ମାଛ ଛାଡ଼ିମୁ ଆଉ ତା ଦେହରେ ବି ଭାକୁର ମାଛ ଦେଇ ତରକାରୀ ବନେଇଛି। ମାଛ ତରକାରୀ ରେଡ଼ି। ଏପଟେ ଆମର ରହିଥିଲା କି ଚୁନା ମାଛ ପତ୍ର ପୋଡ଼ିବା ପାଇଁ ବାନ୍ଧି ବୁନ୍ଧିକି ପରିଷ୍କାର କରି ରଖିଥିଲୁ। ଏ ଦେଖନ୍ତୁ, ତାକୁ ଭଲସେ କିନା ପୋଡ଼ି ଦେଉଛୁ। ଚୁନା ମାଛ ପତ୍ର ପୋଡ଼ା। ଏଥର ଦେଖନ୍ତୁ, ଆମର ଭାକୁର ମାଛର ତରକାରୀ, ଇଏ ଭାକୁର ମାଛର ମୁଣ୍ଡ, ଇଏ ହେଉଛି ଚୁନା ମାଛ ପତ୍ର ପୋଡ଼ା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁନା ମାଛ ପତ୍ର ପୋଡ଼ା ଆଉ ଭାକୁର ମାଛର ତରକାରୀ। କେମିତି ହେଇଛି ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।